गुड मॉर्निंग सांग मैंने कौन करुँच जीवा सान पुआ खाइब बड़ पुआ बस पाठ पढ़ी बाय करदे बाबू जी बाबू ए खाइब आप गाधे मोबे सांग मैंने गाधे आसीगली जीवा सिंदूर लगा बाबू ढेर कड़ा खुल देलु लिपस्टिक ना रही हेनी मुझे मुहर लगाए मो मेकअप भी से बस सान पुआ बता बुझे के सांग मैंने ठाकुर पूजा करवा देखो सांग मैंने नारायण देवी सरस्वती लंघे हर विष्णु चतुर्भुज नारायण
ଚନ୍ଦ୍ରମୟ ଜଗନ୍ନାଥ ପୃଷ୍ଠ ବାବାରେ କି କାଶ ଖାସୁଛି ସେ। नमस्ते महाराज प्रकृति उदय परम मध्यम अंतकाल श्रेष्ठ मोदी तुमरा पवनाशनकारी आकर तुम पाद करुच्छी कोटि नमस्कार। ଧାର କରିବା ସାଙ୍ଗମାନେ ଏବେ ତୁମ୍ଭେମାନେ ଯଜ୍ଞ କରି ଦେବତାମାନଙ୍କୁ ଆହୁତି ଦିଅ, କାରଣ ସେମାନେ ତୃପ୍ତି ହେଲେ ତୁମର ମଙ୍ଗଳ ହେବ। ଦେବତାମାନେ ତୋଷ ହୋଇ ଫଳ ଦେବେ, ଏଣୁ ତାଙ୍କୁ ନ ଦେଇ ନିଜେ ଭୋଗ କଲେ ତୁମ୍ଭେ ଚୋର ହେବ। ଯେ ଯଜ୍ଞ ତୋଷ ଦେବ ଗଣ ତୋଷିବେ ତୁମ୍ଭକୁ ସେ ଜାଣ। ଉଭୟ ସନ୍ତୋଷ ବିଧାନେ କଲ୍ୟାଣ ହେବ ଅନୁକ୍ଷଣେ। ଇନ୍ଦ୍ରାତି ହବିଭ୍ରାଗ ଦୃଷ୍ଟି ଲଭି କରିବେ ଜଳ ବୃଷ୍ଟି। ହୋଇବ ଶସ୍ୟଶାଳୀ ମହି ତୁମ୍ଭେ ଲଭିବ ବୃଦ୍ଧି ତହିଁ। ଯଜ୍ଞରେ ଦେବ ତୋଷ ହୋଇ ଦେବେ ବାଞ୍ଛିତ ଫଳ ଦେଇ। ସେ ଫଳ ଭାଗ ଦେବ ନଇ ସେ ଭୋଗ ଚୋର ଅଟେ ସେହି। ପୃଷ୍ଠୁର ଶେଷଜ ଉତ୍ପତ୍ତି ଦେବଙ୍କ ଅଂଶ ସେହି ଜାଣ। ବୈଶ୍ୟ ଦେବାଦି ନିତ୍ୟ କର ଦେବର ଋଣ ହୁଅ ପାର। ବିଷ୍ଣୁଙ୍କ ସ୍ତୁତି। ଓମ୍ ଜୟ ଜୟ ବିଶ୍ୱମ୍ବର ବୈକୁଣ୍ଠ ବିହାରୀ। ଅନାଦି ପୁରୁଷ ତୁମେ ଶକ୍ତ ମନହାରୀ। ଜଗତ ତାରଣ ତୁମ୍ଭେ ସୃଷ୍ଟିର କାରଣ। ଯାନାମ ରଟନ୍ତି ମୁଖେ ରେବତୀ ଲୋଚନ। ତବ ନାଭି ମଣ୍ଡଳରୁ ଜାତ ବେଦବର। ସେହି ବ୍ରହ୍ମ ବିରଜିଲ ସୃଷ୍ଟି ଚରାଚର। ଏ ବ୍ରହ୍ମାଣ୍ଡ ମାଳ ଲୁମି କୃପେ ଥାଇ। ତୁମ୍ଭର ବିଶ୍ୱ ଅପର କଳନା ଯେ ନାହିଁ। ବିରାଟ ଦେହି ପୁଣି ଯେ ଅନେକ ପ୍ରମାଣ। ପ୍ରଳୟ କାଳ କଳ୍ପରେ ରହୁ ହେ ମୌନ। ହେମତ ମାୟା ତୁମ୍ଭର ବ୍ରହ୍ମା ନ ଜାଣନ୍ତି। କେହୁଁ କେହୁଁ ରୂପର କେଉଁଠାରେ ସ୍ଥିତି। ଦଶ ଅବତାର ଶୁଣି କରିଲି ପ୍ରକାଶ। ଘଟେ ଘଟେ ପୁରୀ ଥାଅ ପରମ ପୁରୁଷ। ତୁମ୍ଭ ନାମ ଆଶା କରେ ବିଷିଆ ପାମର। ଭରସା କରିଛି ଭବ ସିନ୍ଧୁ ହେବି ପାର। ଧବଳେଶ୍ୱର। ଜୟ ଜୟ ମହାଦେବ ଧବଳ ଈଶ୍ୱର। ଜୟ ଜୟ ମହାଦେବ ପାର୍ବତୀଙ୍କ ବର। ଜୟ ଜୟ ମହାଦେବ ପ୍ରଭୁ ଆଖଣ୍ଡଳ। ଜୟ ଜୟ ମହାଦେବ କୈଳାସ ଈଶ୍ୱର। ଜୟ ଜୟ ମହାଦେବ ବରୁଣ ଈଶ୍ୱର। ଲୋକନାଥ ରମାନାଥ ଗୁରୁ ତ୍ରିମୁରାରେ। ବାମଦେବ ନିରଞ୍ଜନ ସବୁ ଧନୁଧାରୀ। ହର ହର ପରମ ବ୍ରହ୍ମ ପିନାକୀ ଯୋଗେଶ। ସର୍ବକ୍ଷେତ୍ରୀୟ ସୌଭଜ୍ଞ ସର୍ବଗ ମହେଶ। ମହାରୁଦ୍ର ଲିଙ୍ଗରାଜ କୁବେର ଈଶ୍ୱର। ବିଷ୍ଣୁ ରୂପୀ ଚନ୍ଦ୍ରେଶ୍ୱର ହେ ତାରକେଶ୍ୱର। ଚନ୍ଦ୍ରଚୂଡ଼ ଚନ୍ଦ୍ରନାଥ ହେ ଚନ୍ଦ୍ରଶେଖର। ଯୋଗୀଶ୍ୱର ଗଦାଧର ପ୍ରଭୁ ମହେଶ୍ୱର। ହେ ସତ୍ୟ ଶିବ ସୁନ୍ଦର ଜଗତର ପତି। ତୁମ୍ଭ ନାମ ବର୍ଣ୍ଣିବାକୁ କାହିଁ ମୋ ଶକ୍ତି। ନମୋ ମହାଦେବ ଧବଳ ଈଶ୍ୱର। ହର ଗଙ୍ଗାଧର ପ୍ରଭୁ ସ୍ୱୟଂଭୁ ଶଙ୍କର। ବାବୁ ନମ ଦେବ
ନମୋ ନମୋ ଦେବ ମହାଦେବ ଧବଳ ଈଶ୍ୱର ଶ୍ରୀ ପରମ ଗୁରୁ ସଦା ଶିବ ସର୍ବେଶ୍ୱର କଳାକୁ ଧଳା କରିବାରୁ ଧବଳେଶ୍ୱର ନମୋ ନମୋ ମହାଦେବ ଧବଳ ଈଶ୍ୱର ବ୍ରହ୍ମରୂପିଣୀ ପାର୍ବତୀ ପ୍ରତିପାଦେଶ୍ୱର ପାର୍ବତୀ ଦୁର୍ଲଭ ମହାଶିବ ଯୋଗେଶ୍ୱର ନମୋ ନମୋ ମହାଦେବ ଧବଳ ଈଶ୍ୱର ମୃତ୍ୟୁଜୟ ନୀଳକଣ୍ଠ ଦେବ ବିଶ୍ୱମ୍ବର ସେଥିପାଇଁ ତୁମ୍ଭ ନାମ ଦୟାଳୁ ଠାକୁର ନମ ମହାଦେବ ଧବଳ ଈଶ୍ୱର ପର ପର ନ ଭାବି ବରଦାନ କର ଓ ମାତ୍ରା ହରଣେ ଦୋଷା ଦୋଷ କ୍ଷମିବ ପିତବାସ ଏବେ ସାଙ୍ଗମାନେ ଠାକୁର ପୂଜା ସରିଗଲା ଦେଖ ତୁମ କଣ୍ଡୁ କେମିତି ହେଉଛି କଣ୍ଡୁ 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 ହଁ ସେତେବେଳୁ ସେ ଖାଲି ପାଟି କରୁଛି ମୋ ପାଖକୁ ଆସିବ ବୋଲି ଦେଖ କଣ୍ଡୁ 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 Dikadu. Bapak ଖାଇବା କଣ କଣ ମାରି ଦଉଛି ପି ପି କାନ୍ଦୁଛି ବାବା ଖାଇବା ରୁଟି ଦରକାର ମା ବୋଉ ସିଏ ବି ଖାଇନି ସାଙ୍ଗମାନେ ମୁଁ ଆସୁଛି ବୋଉ ଖାଇବ ରୁଟି ତରକାରୀ ମୋର ରୁଟି ତରକାରୀ ମୋର ଭାତ ମୁଁ କେତିକି ଭାତ ଖାଉଛି ପୁଅ ଯାଇଛି ଦୋକାନ ପୁଅ ଯାଇଛି କ୍ଷୀର ଆଣିକି ଦେଲା ଆଳୁ ଆଣିବା ପାଇଁ ଯାଇଛି ଆମର ଥିଲା ସେ ଦୋକାନରେ ତ କେତେ ଶୀତ ହେଉଛି ଇଆଡ଼େ ପ୍ରବଳ ଶୀତ ଆଳୁ ସରିଯାଇଛି ଆଳୁ ଡାଳେ ତ ଗାଁକୁ ଯାଇଥିଲୁ ଗାଁରୁ ଆସିଲା ବେଳକୁ ଆଳୁ ଅଳ୍ପ ଥିଲା ଆଳୁ ସରିଯାଇଛି ଆଳୁ ଥିଲା ସେଥିପାଇଁ ପୁଅ ଯାଇଛି ଆଣିବା ପାଇଁ ତାପରେ ସ୍କୁଲ ଆସିଲେ ଭାତଟା ବସେଇଦେବା ତାପରେ ସୋୟାବିନ୍ ଯେଉଁ ସୋୟାବିନ୍ ତରକାରୀ ସୋୟାବିନ୍ ତରକାରୀ କେତେ
ପୁଅ ଆଳୁ ଆଣିବ ଖୁମ୍ବ ଆଳୁ ଭଜା କରିବି। ସିମ୍ ଦେଇକିରି ବନ୍ଦ ହେଇଗଲା ଗ୍ୟାସ୍। ବସିଛି ଶୋଇଛି ଗୋଡ଼ ଉପରେ ଗୋଡ଼ ପକେଇକି। ସେ ତାର ବସିକି ଟିଭି ଦେଖୁଛି। କୁମ୍ବାଳୁ ବାଇଗଣ ଟିକେ ଭାଜିଦେବା। ଭିତରେ ରଖୁଛି। ରୁମ୍ର ଲାଇଟ୍ ପାଉନି। ଆସିବି ସେଟା আহিଲା ବା ଦିବ୍ୟ ଶୁଭ ନାହିଁ ସେ Go. Oh no. ପୁଅ ସାଙ୍ଗଟା ହଉଥିଲା। କ୍ଷୀର ବସେଇ ଦେଇଛି, ଭାତ ବସେଇ ଦେଇଛି। ବୋଲୋ ହଁ ଆ ହଁ ଓ ମା ଡାକୁଛି ହଁ ମା। ଭାତ, ସୋୟାବିନ ତରକାରୀ, ବାଇଗଣ, ବଆଳୁ ଚିପ୍ସ। ତାର ଛୋଟ ଛୁଆ କରୁଛି ଆମା ହାମା କରିକି ଖେଳୁଛି। ପଣସ ବଢ଼ିଆ ବାସ୍ନା ହେଉଛି। କୁମ୍ବାଳୁ କାହାକୁ ଭଲ ଲାଗେ? ଟମାଟର ମୋତେ ବହୁତ ଭଲ ଲାଗେ। ଘରକୁ ଯାଇଥିଲି ତ ମା ଦେଇଥିଲା। ତ ଭାଇକି ଡାକୁଛି। ଏତେ ବଡ଼ କୁମ୍ବାଳ ଲଗାଇଥିଲି ଦୁଇ ଜଣ ମଣିଷ। ବଡ଼ ତ ବିଲକୁଲ ଖାଇନି। ଶୁଭ ଏକା ଆସିଛୁ? ଦିବ୍ୟ ଖୋଜୁଥିଲା ଏଇଠିକି ଆଳୁ ନେଇ ଆଳୁ ଥୋଇ ଦେଇକି ଯାହାର ବାହାରେ ସିଏ
କେଜାଣି ସେ କାହିଁକି ମିଛରେ ଆସିଥିଲା ସତରେ ଆସିଥିଲା ଡାକୁଥିଲା। ହଁ ଦୋକାନ ଡାକୁଥିଲା କହିଲା ଆଉ ଆଇସୁ କ'ଣ ମୋତେ କହୁଥିଲା। ମୁଁ କହିଲି କିଛି ନୁହଁ ତୁ ଯା ବାହାରେ ଶୀଘ୍ର ଯା ବାବା ଯା ଜିନିଷ ଯା ଖଡ଼ ଖଡ଼ କରନା ଚମକି ରୋଷେଇ। ହଁ ତୁର୍ତେରଟା ପକେଇଦେବା ପୁଅ ଖେଳୁଛି। ରୁଟି ସଜାଇବା ପାଇଁ ଏବେ ତ ଖାଇଛି ଏବେ ତ ଖାଇଛୁ ଆଉ କିଛି ଖାଇବୁନି। ଗ୍ରିଲା ବନ୍ଦ କରିଦେଲୁ ରେ ଶୀତ କରୁଛି। ପୁଅକୁ ଦେଇଦେ ଏଇତ ଭାତ ଦେଲେ ହେରା ଖାଇବେ ବାବା ହେଲେ ଖାଇବେ। ଯା ସୁବିଧା ହେଉଛି କର। ଆଜି ସୋୟାବିନ ତରକାରୀ କି କରିଦେଲେ ଖାଇବୁ। ଦେଖି ଚିଲାଣି ବହି କଥା ସିଆଡ଼େ ସାର୍ ହଉ ଯା ପାଠ ନେଇକି ବଦଳ ଚେଞ୍ଜ କରିଦା ରୁଟିନ୍ ସେ ଯା ସ୍କୁଲ ତ ଖାଲି କୁନ୍ଥୁ କୁନ୍ଥୁ ହେଲା। ନା ନା ଏସବୁ କହୁନି ବାପା ଯା ଯା ତୁ ଶୀଘ୍ର ବାହାରେ। ନାଇଁ ନାଇଁ ଏଦିନ ବନ୍ଦ ହେଇଯିବ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇଛି। ଖାଲି ଗୁରୁଜନ ପଇସା ଦେଲେ ଗୁରୁଜନ କହିଲେ ଦେଖେ ପଇସା ସବୁ ଚିରିଲାଣି ବହି ଖାତା ଡ୍ରେସ୍ ନେଲୁ ପ୍ୟାଣ୍ଟ କ'ଣ କରିଛି। ଟିଭିଟା ବନ୍ଦ କରିଦେଲୁ ବାବା ବେକାର ଲାଗିଛି ଶୁଣୁ ଟିଭିଟା ବନ୍ଦ ସକାଳ ଟାଇମ୍ଟା ବିଲକୁଲ ମରିବାକୁ ବି ତର ନାହିଁ। ଏମିତି ଛୁଆ କରୁଛନ୍ତି କିଲି ବିଲିକି। ପ୍ୟାଣ୍ଟ ନେଲୁ ପ୍ୟାଣ୍ଟ ବେଲ୍ଟ ନା ଡ୍ରେସ୍ଟା ନେଇକି ଫୋପାଡ଼ି ଦେଲୁ। ହେଟା ସଜଡ଼ା ହେଇକି ଥିବ ଦେଖେ ବେଲ୍ଟ ତୁ ଦେଖୁନ ଆଉ ଗୋଟେ କି ନହେଲେ କଳା ବେଲ୍ଟ କଳା ପ୍ୟାଣ୍ଟ ଖୋଲିକି ନେଇଯା ବେଲ୍ଟ ହେତିକି ଲାଗିଛି। ଦେଖି ପ୍ୟାଣ୍ଟଟା ଅସନା ହେଇଛି ନା ସେପଟୁ ଯାଇକି ରୁଟି ଝେড়େଇନି ବାହାରୁଛି ବୋଲେ ସ୍କୁଲ ଏବେ କ୍ଷୀର ଫୁଟିଲାଣି ବାପା କ୍ଷୀର ଫୁଟିଲାଣି ଦେଖିଲୁ। ଯେଉଁ ଅଛି ଭଜାଟା ପିଠଉ ଟିକେ ହେଇଦେଲେ ଭଜା କରିଦେଲେ ଖାଇବ। ଧଳା ସକ୍ସ ଅଛି କି ବୁଟରେ କୋଉଠି ରଖିଛୁ କାହିଁ ହଁ ହଁ ପିନ୍ଧେଇକି ପଳା ଆସିଲେ ସେଠି ସବୁ ପକେଇଦେବୁ ସଫା କରିଦେବି। ହଉ ତୁ ତ ରୁଟି ସଜା